ପ୍ରିୟ ଭକ୍ତବନ୍ଧୁ ମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଆଣ୍ଠୁ ଗଣ୍ଠି ବିନ୍ଧା ଆଜିକାଲି ଗୋଟେ ଏମିତି ବେମାରୀ ହେଲାଣି। ଯଦି ଆଣ୍ଠୁ ବିନ୍ଧା ସବୁବେଳେ ହଉଥାଏ, ଅଦା ପକା ଚାହା ପିଅନ୍ତୁ। ସବୁବେଳେ ଅଦା ପକା ନାଲି ଚାହା ଯେତେବେଳେ ପିଉଛନ୍ତି, ଅଦା ପକେଇକି ନାଲି ଚାହା ପିଅନ୍ତୁ। ଏବଂ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବା ସମୟରେ 3-4 ଲବଙ୍ଗ ଚୋବେଇକି ଖାଆନ୍ତୁ। ଖାଦ୍ୟ ଖାଇବା ବେଳେ 3-4 ଲବଙ୍ଗ ଚୋବେଇକି ଖାଆନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ପାଣି ପିଉଛନ୍ତି, କେବେ ମଧ୍ୟ ଠିଆ ହେଇକି ପାଣି ପିଅନ୍ତୁ ନାହିଁ, ସବୁବେଳେ ବସିକି ପାଣି ପିଅନ୍ତୁ। ପରୀକ୍ଷା କରନ୍ତୁ, ଆଣ୍ଠୁ ବିନ୍ଧା ଯନ୍ତ୍ରଣାରୁ ନିଶ୍ଚିତ ଉପଶମ ମିଳିବ। ପାଳନ କଲେ ମଙ୍ଗଳ ହେବ।